ସମସ୍ତଙ୍କୁ ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଏହି ସମୟରେ ପ୍ରଭୁଙ୍କର ବାକ୍ୟକୁ ନେଇ ଆଲୋଚନା କରିବା। ଆପଣ ଆତ୍ମିକ ଜୀବନ କାଟିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଚାହୁଁଛନ୍ତି, ହେଲେ ଆତ୍ମିକ ଜୀବନ କାଟି ପାରୁନାହାନ୍ତି, ତେବେ ଏହି ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏକ୍ଜାମ୍ପଲ୍, ଆମେ ଏହି ଶରୀରକୁ, ଏହି ଦେହକୁ ସୁସ୍ଥ ସବଳ ରଖିବା ପାଇଁ, ଭଲରେ ରଖିବା ପାଇଁ, ଜୀବିତ ରଖିବା ପାଇଁ ଦିନକୁ କେତେ ଥର ଖାଉଅଛୁ? ଦୁଇଥର, ତିନି ଥର ଏମିତି ଖାଉଅଛୁ। ପ୍ରତ୍ୟେକ ଦିନ ଖାଉଅଛୁ, ସବୁଦିନ ଖାଉଅଛୁ। କାହିଁକି ନା ଯଦି ଆମେ ଖାଦ୍ୟ ଖାଇବା ନାହିଁ, ତେବେ ଶରୀର ଦୁର୍ବଳ ହେଇଯିବ ଆଉ ଆମେ ବଞ୍ଚିବାର ମଧ୍ୟ କଷ୍ଟ ହେବ, ଦୁର୍ବଳ ହେବ ଶରୀର। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଦୁଇଥର, ତିନିଥର ଖାଇଥାଉ। ଠିକ୍ ସେମିତି ଆପଣ ଯଦି ଆତ୍ମିକ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ଏହି ପବିତ୍ର ବାଇବଲକୁ ପଢ଼ନ୍ତୁ। ଯୀଶୁଖ୍ରୀଷ୍ଟ କହିଲେ ଯୋହନ 6 ପର୍ବ 48 ପଦରେ, "ମୁଁ ଜୀବନଦାୟକ ଆହାର।" ସେ ହିଁ ଆତ୍ମିକ ଆହାର ଅଟନ୍ତି, ଅର୍ଥାତ୍ ଏହି ବାଇବଲ ପବିତ୍ର ବାକ୍ୟ ଅଟେ। ଏହି ପବିତ୍ର ବାକ୍ୟକୁ ପ୍ରତ୍ୟେକ ଦିନ, ସବୁଦିନ ଏବଂ ଦିନକୁ ତିନିଥର, ଚାରିଥର ଏମିତି ପଢ଼ିବା ପାଇଁ ଆପଣ ଅଭ୍ୟାସ କରନ୍ତୁ। ଆପଣ ଆତ୍ମିକ ଜୀବନ କାଟିପାରିବେ, ଆତ୍ମାରେ ଜୀବିତ ରହିବେ ଆପଣ। ଯେମିତିକି ଆମେ ଖାଦ୍ୟ ନ ଖାଇ 5 ଦିନ କି ଗୋଟେ ସପ୍ତାହ ରହୁ, ତେବେ ଦୁର୍ବଳ ହେଇଯାଉ, ହୁଏତ ମରି ବି ଯାଉ। ଠିକ୍ ସେମିତି ଆମେ ଯଦି 2 ଦିନ, 3 ଦିନ, ଗୋଟେ ସପ୍ତାହ ଯେମିତି ବାକ୍ୟ ନ ପଢ଼ିକି ରହିବା, ତେବେ ଆମେ ଆତ୍ମାରେ ମୃତ ଅଟୁ, ମରିଯାଇଅଛୁ। ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାଇବଲକୁ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଏହି ବାଇବଲ ହିଁ ଜୀବନଦାୟକ ଆହାର। ଏହି ବାକ୍ୟ ହିଁ ଜୀବନଦାୟକ ଆହାର, ଆତ୍ମିକ ଆହାର। ଆତ୍ମାରେ ଜୀବିତ ରହିବା ପାଇଁ, ଆତ୍ମିକ ଜୀବନ କାଟିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଏହି ବାଇବଲକୁ ପଢ଼ନ୍ତୁ। ଏହି ବାଇବଲ ନ ପଢ଼ିକି ଆପଣ କେବେ ହେଲେ ଆତ୍ମିକ ଜୀବନ କାଟିବା ପାଇଁ ପାରିବେ ନାହିଁ। ଏହି ଶରୀର ଭଲରେ ରହିବ, ଏ ଚେହେରା ସୁନ୍ଦର ହେଇକି ରହିବ, କିନ୍ତୁ ଆତ୍ମାରେ ଆପଣ ମୃତ ହେବେ। ଯଦି ଆତ୍ମାରେ ଯଦି ବଞ୍ଚି ପାରିବା ନାହିଁ, ତେବେ ଆମେ ଖ୍ରୀଷ୍ଟିଆନ କାହିଁକି ହେଇଅଛୁ? ଏଥିପାଇଁ ଆମେ ଆତ୍ମିକ ଜୀବନ କାଟିବା। ଆତ୍ମିକ ଜୀବନ କାଟିବା ପାଇଁ ହେଲେ ଆମେ ପ୍ରତ୍ୟେକ ଦିନ ଏହି ବାଇବଲକୁ ପଢ଼ିବା। ଆଜିଠାରୁ ଆରମ୍ଭ କରନ୍ତୁ। ଖ୍ରୀଷ୍ଟିଆନ ହେଇକି ମଧ୍ୟ ବାଇବଲ ନ ପଢ଼ି, ପ୍ରାର୍ଥନା ନ କରି ରହୁଥିବା ଲୋକମାନଙ୍କୁ ବାକ୍ୟ କହୁଅଛି, ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରେ, "ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।" ବାକ୍ୟ କହୁଅଛି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଖାଲି ନାମରେ, କେବଳ ଶରୀରରେ ତୁମେ ଜୀବିତ ହେଇକି ଅଛ, ଭଲରେ ଅଛ, କିନ୍ତୁ ଆତ୍ମାରେ ମରିଅଛ। ଏଥିପାଇଁ ଆପଣ ଆତ୍ମାରେ ଜୀବିତ ରୁହନ୍ତୁ, ଆତ୍ମିକ ଜୀବନ କାଟନ୍ତୁ, ବାଇବଲକୁ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଆପଣଙ୍କ ଘରେ ବାଇବଲ ଅଛି, ସେହି ବାଇବଲକୁ ସବୁଦିନ ନ ପଢ଼ିକି କେବଳ ସପ୍ତାହକୁ ଥରେ ରବିବାର ଦିନ ଗିର୍ଜାକୁ ବାଇବଲ ଧରି ଯାଉଛନ୍ତି, ତେବେ ଆପଣ ଆତ୍ମାରେ ମୃତ ଅଟନ୍ତି। ଖ୍ରୀଷ୍ଟିଆନ ହେଇକି କିଛି ଲାଭ ନାହିଁ। ଆପଣ ଯଦି ଆତ୍ମାରେ ଜୀବିତ ହେବା ପାଇଁ, ଯୀଶୁଙ୍କଠାରେ ଜୀବିତ ହେଇକି ରହିବା ପାଇଁ ଯଦି ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ, ସବୁଦିନ ବାଇବଲକୁ ପଢ଼ନ୍ତୁ। ଯଦି ଆପଣ ସତରେ ଯୀଶୁଙ୍କର ସନ୍ତାନ ହେବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ପଛେ ଚାଲିବା ପାଇଁ ଚାହୁଁଛନ୍ତି, ଆତ୍ମିକ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠାରୁ ଆରମ୍ଭ କରନ୍ତୁ ପ୍ରତ୍ୟେକ ଦିନ ବାକ୍ୟ ପଢ଼ିବା ପାଇଁ। ସନ୍ଧ୍ୟା, ସକାଳେ ସବୁଦିନ ଆପଣ ପଢ଼ନ୍ତୁ। ଆପଣ ଆତ୍ମାରେ ଜୀବିତ ରହିବେ ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କଠାରେ ବାସ କରିବେ। ଏହି ଛୋଟ ବାକ୍ୟ ପ୍ରତି ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।